ଓମ୍ ନମଃ ଶିବାୟ। ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ତ ଶିବରାତ୍ରି କ'ଣ ଜାଣିଥିବେ, କିନ୍ତୁ ଶିବରାତ୍ରିର ମହାତ୍ମ୍ୟ କ'ଣ ସେଇଟା ସମସ୍ତଙ୍କୁ ପ୍ରାୟ ଜଣା ନଥାଏ। ସେଥିପାଇଁ ମୁଁ ଏ ଭିଡ଼ିଓରେ ଶିବରାତ୍ରିର ମହାତ୍ମ୍ୟ କ'ଣ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ପୌରାଣିକ କଥା ଅନୁସାରେ ଚିତ୍ରଭାନୁ ନାମକ ଏକ ଶିକାରୀ ଥିଲା। ପଶୁମାନଙ୍କର ହତ୍ୟା କରିକିରି ସେ ତା ପରିବାର ପୋଷୁଥିଲା। ସେ ଗୋଟେ ସାହୁକାର ପାଖରେ ଋଣୀ ଥିଲା। ସାହୁକାର ଋଣ ସମୟ ଅନୁସାରେ ଚୁକେଇ ନ ପାରିବାରୁ କ୍ରୋଧୀ ସାହୁକାର ତାକୁ ଶିବ ମଠରେ ବନ୍ଦୀ କରି ରଖିଥିଲା। ସଂଯୋଗକୁ ସେଦିନ ଥିଲା ଶିବରାତ୍ରି। ବନ୍ଦୀ ଶିକାରୀ ସେଠି ଶିବଙ୍କ ସମ୍ବନ୍ଧିତ ଧାର୍ମିକ କଥା ମଧ୍ୟ ଶ୍ରବଣ କଲା। ସନ୍ଧ୍ୟାବେଳେ ସାହୁକାର ତାକୁ ଡାକି ଋଣ କଥା ପଚାରିବାରୁ ସେ ତା ପରଦିନ ଚୁକାଇ ଦେବ ବୋଲି ସମୟ ମାଗିଲା। ସାହୁକାର ମଧ୍ୟ ତା କଥା ଶୁଣି ତାକୁ ଛାଡ଼ିଦେଲେ। ଶିକାରୀ ଜଙ୍ଗଲକୁ ଚାଲିଗଲା ଶିକାର କରିବାକୁ, କିନ୍ତୁ ଦିନସାରା ବନ୍ଦୀ ଥିବା ଯୋଗୁଁ ତାକୁ ଭୋକ ଆଉ ଶୋଷ ବି ଲାଗୁଥାଏ। ସେଥିପାଇଁ ଗୋଟିଏ ଜଳାଶୟ ପାଖକୁ ଗଲା ଓ ସେଠି ଥିବା ଗଛ ଉପରକୁ ଟିକେ ପାଣି ନେଇ ପିଇବାକୁ ଚଢ଼ିଗଲା। ତାକୁ ପୁରା ବିଶ୍ୱାସ ଥିଲା ଯେ କେହି ନା କେହି ପଶୁ ଏଠାକୁ ପାଣି ପିଇବାକୁ ଆସିବେ ଏବଂ ସେ ଶିକାର କରିବ। ଯୋଗକୁ ସେ ଗଛଟା ଥିଲା ବେଲଗଛ, ଆଉ ସେ ଗଛ ତଳେ ଶିବଲିଙ୍ଗ ମଧ୍ୟ ଥିଲା, ଯେଉଁଟାକି ଶୁଖିଲା ପତ୍ର, ଶୁଖିଲା ବେଲପତ୍ରରେ ଢଙ୍କି ହେଇ ରହିଯାଇଥିଲା। ଶିକାରୀକୁ ସେ କଥା ଆଦୌ ଜଣା ନଥିଲା। ଯେବେ ସେ ଗଛ ଚଢ଼ିବା ବେଳେ କିଛି ଯେବେ ସେ ଗଛ ଚଢ଼ିଲା, ସେହି ସମୟରେ କିଛି ପାଣି ଆସି ସେ ଶିବଲିଙ୍ଗ ଉପରେ ପଡ଼ିଲା ଆଉ ତା'ର ଅଜାଣତରେ ପୂଜା ଆରମ୍ଭ ହୋଇଗଲା। ଏହି ପ୍ରକାର ଶିକାରୀର ବ୍ରତ ମଧ୍ୟ ଆରମ୍ଭ ହୋଇଗଲା। ରାତି ବଢ଼ିବାକୁ ଲାଗିଲା। ଗୋଟେ ଗର୍ଭିଣୀ ହରିଣଟେ ପାଣି ପିଇବାକୁ ଆସିବାରୁ ଶିକାରୀ ଯେତେବେଳେ ପୁଣି ବାଣ ଚଲେଇବାକୁ ଲାଗିଲା, ପୁଣି କିଛି ପାଣି ଆଉ ବେଲପତ୍ର ଅଜାଣତରେ ଶିବଲିଙ୍ଗ ଉପରେ ପଡ଼ିଗଲା ଆଉ ତା'ର ଅଜାଣତରେ ପ୍ରଥମ ପ୍ରହରର ପୂଜା ବି ହୋଇଗଲା। ଗର୍ଭିଣୀ ହରିଣଟି ଶିକାରୀକୁ କହିଲା, ମୁଁ ବର୍ତ୍ତମାନ ପିଲାଟାକୁ ଜନ୍ମ ଦେବାକୁ ଯାଉଛି। ମୁଁ ମୋ ପିଲାଟାକୁ ଜନ୍ମ ଦେଇ ସାରିଲେ ମୋତେ ମାରିଦେବ। ଶିକାରୀ ମଧ୍ୟ ତା କଥା ଶୁଣିକିରି ତାକୁ ଦୟା ଆସିଲା ଆଉ ସେ ତାକୁ ଛାଡ଼ିଦେଲା। କିଛି ସମୟ ପରେ ଆଉ ଗୋଟେ ହରିଣ ସେଇ ଜାଗାରେ ଆସିକି ପହଞ୍ଚିଲା। ଶିକାରୀ ତାକୁ ଦେଖିକି ଖୁସି ହେଇଗଲା। ଧନୁରେ ତୀର ଭରିଲା। ଯେଉଁ ସମୟରେ ସେ ବାଣଟାକୁ ମାରିବାକୁ ଯାଉଥିଲା, ସେଇ ସମୟରେ ପୁଣି ଥରେ କିଛି ବେଲପତ୍ର ଆସି ଶିବଲିଙ୍ଗରେ ପଡ଼ିଲା ଆଉ ଶିକାରୀର ଦ୍ୱିତୀୟ ପ୍ରହର ପୂଜା ମଧ୍ୟ ଅଜାଣତରେ ହେଇଗଲା। ସେ ହରିଣ ମଧ୍ୟ ଶିକାରୀକୁ ନିବେଦନ କରିକିରି କହିଲା, ମୁଁ ବର୍ତ୍ତମାନ ଋତୁମତୀ ଏବଂ ମୁଁ ମୋ ସ୍ୱାମୀକୁ ଖୋଜିବାକୁ ଆସୁଛି। ମୋ ସ୍ୱାମୀକୁ ପାଇଯିବା ପରେ ମୁଁ ପୁଣି ଏ ସ୍ଥାନକୁ ଆସିବି ଆଉ ତମେ ମୋତେ ମାରିଦେବ। ଶିକାରୀ ମଧ୍ୟ ତାକୁ ଛାଡ଼ିଦେଲା। ଏମିତି ଦୁଇଟା ଶିକାର ଛାଡ଼ିବା ପରେ ଶିକାରୀ ଚିନ୍ତାରେ ପଡ଼ିଗଲା। ସେହି ସମୟରେ ଆଉ ଗୋଟେ ହରିଣ ତା ଛୁଆମାନଙ୍କ ସହ ସେଠିକି ନଦୀକୁ ପାଣି ପିଇବାକୁ ଆସିଲା। ଶିକାରୀର ଖୁସି କହିଲେ ନ ସରେ। ଶିକାରୀ ଭାବିଲା, ଯାହା ହଉ, ଦୁଇଟା ତ ଶିକାର ଗଲା, କିନ୍ତୁ ଏବେ ତ ଛୁଆମାନଙ୍କ ସହିତ ତାକୁ ଶିକାର କରିବାକୁ ମିଳିଯିବ। ପୁଣି ଥରେ ସେ ଧନୁରେ ତୀର ସଜ୍ଜା କରିବା ସମୟରେ ଅଜାଣତରେ କିଛି ବେଲପତ୍ର ସହିତ ପାଣି ପୁଣି ଶିବଲିଙ୍ଗ ଉପରେ ପଡ଼ିଗଲା। ଅଜାଣତରେ ଶିକାରୀର ତୃତୀୟ ପ୍ରହର ପୂଜା ମଧ୍ୟ ସମାପ୍ତ ହୋଇଗଲା। ଧନୁରେ ତୀର ସଜାଇବା ସମୟରେ ସେ ତା ସେ ହରିଣଟି ଶିକାରୀକୁ ଡାକି କହିଲା, ମୁଁ ମୋ ଛୁଆମାନଙ୍କୁ ନେଇକିରି ମୋ ସ୍ୱାମୀକୁ ଖୋଜିବାକୁ ଆସିଛି। ତାପରେ ସେ ମୁଁ ମୋ ସ୍ୱାମୀକୁ ପାଇଗଲା ପରେ ପୁଣି ଥରେ ଏଇଠିକି ଆସିବି ଆଉ ତୁ ମୋତେ ମାରିଦେବୁ। ଏହା ଶୁଣି ଶିକାରୀ ୟାକୁ ମଧ୍ୟ ଯିବାକୁ ଦେଲା। ଏହି ସମୟରେ ଶିକାରୀର ମୁଣ୍ଡକୁ ଆସିଲା, ଆରେ, ମୁଁ ତ ଶିକାର ପରେ ଶିକାର ଛାଡ଼ିବାରେ ଲାଗିଛି, ପୁଣି ମୋର କରିବି କ'ଣ? ମୋ ପିଲାମାନେ କେମିତି ଚଳିବେ? ଏହି ସମୟରେ ଅଜାଣତରେ ଆଉ ଗୋଟେ ଶିକାରୀ ସମୟ ବିତିବା ଅନୁସାରେ ଆଉ ଗୋଟିଏ ହରିଣ ଆସି ସେ ନଦୀ ପାଖରେ ପହଞ୍ଚିଲା। ତାକୁ ଦେଖି ଶିକାରୀ ଖୁସି ହେଇଗଲା ଆଉ ପୁଣି ଥରେ ତାକୁ ମାରିବାକୁ ଚେଷ୍ଟା କରିବାରୁ ସେ ହରିଣଟି ତାକୁ କହିଲା, ଯଦି ଆ ପୂର୍ବରୁ ଆସିଥିବା ହରିଣ ଆଉ ତା'ର ଛୁଆମାନଙ୍କୁ ମାରି ଦେଇଛ, ତାହେଲେ ତୁ ମୋତେ ମାରିଦେ। ଯଦି ସେମାନଙ୍କୁ ଛାଡ଼ି ଦେଇଛୁ, ତାହେଲେ ମୋତେ ବି ଯିବାକୁ ଦେ, କାହିଁକି ନା ସେମାନେ ହେଉଛନ୍ତି ମୋର ପରିବାର। ଯେତେବେଳେ ପରିବାରର କୌଣସି ଲୋକ ବଞ୍ଚିଥିବ, ତାହେଲେ ମୁଁ ମରିଗଲେ ବି କିଛି ସେମାନେ ବହୁତ ଦୁଃଖୀ ହେବେ। ଯଦି ସେମାନେ ମରିଯାଇଥିବେ, ତାଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ତେଣୁକରି ଯଦି ସେମାନଙ୍କୁ ଛାଡ଼ିଛୁ, ତାହେଲେ ମୋତେ ଛାଡ଼ିଦେ। ଯଦି ସେମାନଙ୍କୁ ମାରିଛୁ, ମୋତେ ମାରିଦେ। ପୁଣି ସେମାନଙ୍କୁ ନେଇକରି ମୁଁ ଏଠାକୁ ଆସିବି ଆଉ ତୁ ମୋ ପରିବାର ସହିତ ମୋତେ ମାରିଦେବୁ। ଏକଥା ଶୁଣିକିରି ସେ ଶିକାରୀର ମନ ଟିକେ ତରଳିଗଲା ଏବଂ ସେ ପୁଣି ଥରେ ସେ ହରିଣକୁ ଛାଡ଼ିଦେଲା। ଏହିପରି ଭାବେ ସବୁ ଶିକାର ଛାଡ଼ିବା, ଏହିପରି ରାତ୍ରି ଜାଗରଣ ଆଉ ଶିବ ପୂଜା ପରେ ଶିକାରୀର ହୃଦୟ ନିର୍ମଳ ହୋଇଯାଇଥିଲା, ସେଥିପାଇଁ ସେ ହରିଣକୁ ମଧ୍ୟ ଛାଡ଼ିଦେଲା। ଏହିପରି ଭାବେ ନିର୍ମଳ ହୃଦୟ ଦେଖି ସମସ୍ତ ଦେବାଦେବୀଙ୍କ ସହିତ ଶିବଙ୍କର ମନ ମଧ୍ୟ ତରଳି ଯାଇଥିଲା। ସେ ତାଙ୍କୁ ସ୍ୱରୂପ ଦର୍ଶନ ଦେଇ ତାକୁ ଧନକୁ ସମସ୍ତ ଧନ ସମୃଦ୍ଧି ପ୍ରଦାନ କରିଥିଲେ। ଏହା ଥିଲା ପୌରାଣିକ କଥା ଅନୁସାରେ ଶିବରାତ୍ରି ଏବଂ ଶିବରାତ୍ରିର ମହାତ୍ମ୍ୟର କାହାଣୀ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ଏବଂ ଆପଣମାନଙ୍କର ପୂଜା କେମିତି ସମାପନ ହେଲା, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।